ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମର ପନିର ତରକାରୀ କରିବା। ତ ଦେଶୀ ଷ୍ଟାଇଲ୍ ପୁରା କରିବା। ଆମର ସବୁ କାଟା ଚାଲିଛି। କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ କାଟିକି ରେଡ଼ି କରିଦେଇଛୁ। ଏଠି ଆମର ଭଜା ଚାଲିଛି। ଶୁଖିଲା ଲଙ୍କା, ଟମାଟୋ, ପିଆଜ ଏବଂ ଆମର ରସୁଣ ସବୁ ଭଜା ଚାଲିଛି। ଆମର ଭଜା ଚାଲିଛି। ଏଇଟା ଆମର ପୁରା ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଦେଇକି ଆମେ ସବୁ ରେଡ଼ି କରିଦେଇଛୁ। ତାପରେ ଏଇଠି ଆମେ କିଛି ସମୟ, 2ରୁ 3 ମିନିଟ୍ ଏଇଟାକୁ ଆମେ ମାନେ ଡ୍ରାଏ କରିକି ମାନେ ଭାଜିବା। ଭାଜି ସାରିଲା ପରେ ଆମେ ଏଇଠି ଦେଖ, ପୁରା ଭଜା ସାରିଲା, ପୁରା ଫ୍ରାଏ କଲା ପରେ ଆମେ ପ୍ଲେଟ୍ ମାଧ୍ୟମକୁ ବାହାର କରିଦେବା, ବୁଝିପାରିଲେ? ପ୍ଲେଟ୍ ବାହାର କଲା ପରେ ଆର ସ୍ୱାଦ ଅନୁସାରେ ଆମେ ଟିକେ ଭାଜିକିରି ବାହାର କରିଦେଲୁ। ବାହାର କଲା ପରେ ଦେଖିବା ଆମେ ପୁଣି ନେକ୍ସଟ ଭିଡ଼ିଓରେ। ତ ଭାଜି ସାରିଲା ପରେ ଆମର ଏଇଠି ଜିରା, ସୋରିଷ ନିଆହେଲା। ଏଇଠି ଫୁଟିବ। ଫୁଟି ସାରିଲା ପରେ ଆମର ଯାହା ଏବେ ପକାଇବା କଥା ପକାଇଦେବା। ଦେଖନ୍ତୁ, ଇଏ ଆମର ଫାଷ୍ଟ ନିଆହେବ ପିଆଜ। ପିଆଜ ନେଇଗଲୁ। ପିଆଜ ଟିକେ ମାନେ ଇଏ ଟିକେ ଭଜା ହେଇଗଲା ପରେ ତାପରେ ଆମେ ନେକ୍ସଟ ପକାଇବା ଆମର ଯେ କ୍ୟାପ୍ସିକମ୍ କାଟିକି ରଖା ହେଇଥିଲା। ପିଆଜର କଞ୍ଚା ଅଂଶଟା ମରିଗଲା ପରେ ଆମର କ୍ୟାପ୍ସିକମ୍ ପକାଇବା, ବୁଝିପାରିଲେ? ତାପରେ ଆମେ କ୍ୟାପ୍ସିକମ୍ ପକାଇବା, ଆମର କାଟି ଅଛି। ତ କ୍ୟାପ୍ସିକମ୍ଟା ପକାନ୍ତୁ। ଦେଖନ୍ତୁ, କ୍ୟାପ୍ସିକମ୍ ପଡ଼ିଲା। ପଡ଼ିଲା ପରେ କ୍ୟାପ୍ସିକମ୍ଟା ଆମେ କ'ଣ କରିବା ନା, ଏ କ୍ୟାପ୍ସିକମ୍ ଇଏ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ ଆକୁ ଭାଜିବାକୁ ପଡ଼ିବ। ତ 2ରୁ 3 ମିନିଟ୍ ଆକୁ ଭାଜିବାକୁ ପଡ଼ିବ। ଦୁଇଟା ଯାକ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଦୁଇଟା ଯାକ ଭାଜିବାକୁ ପଡ଼ିବ। ଦୁଇଟା ଯାକ 2ରୁ 3 ମିନିଟ୍ ଭାଜିଲା ପରେ ତାପରେ ଆମର ଯେଉଁ ବେସର ବାଟା ହେଇଥିଲା ମସଲା ଜିନିଷ, ମସଲା ଜିନିଷ ଗୋଟେ ସାଇଡ଼୍ ପକାଇଦେବା। ମସଲା ଜିନିଷ ଗୋଟେ ସାଇଡ଼୍ ପକାଇଲା ପରେ ମସଲାଟାର ଆର କ'ଣ କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ମସଲାଟାକୁ ଆମେ କ'ଣ କରିବା? ଫ୍ରାଏ କରିବା। ଦେଖନ୍ତୁ, ଆର କଞ୍ଚା ଅଂଶଟା ପଳେଇବ। କଞ୍ଚା ଅଂଶ ଗଲା ପରେ ଆମେ ଦୁଇଟା ଯାକୁ କ'ଣ କରିବା ନା, ଦୁଇଟା ଯାକୁ ଆମେ ପୁଣି ଆମର କ୍ୟାପ୍ସିକମ୍, ତା ସହିତ ଆମର ମସଲା ଯେଉଁ ଏବେ ଯେଉଁ ବାଟି ଯେଉଁ ପକା ହେଲା, ଏ ଦୁଇଟା ଯାକୁ ଆମେ କ'ଣ କରିବା? ଦୁଇଟା ଯାକୁ ମାନେ ମିଶାଇ ଦେବା। ମିଶାଇକିରି ଭାଜିଲା ପରେ ଦୁଇଟା ଯାକ ପୁରା ଡ୍ରାଏ ହେଇକି ଆସିବ। ତ ଯାହାକି ଆମର ଝୋଳଟା ଟିକେ ମୋଟା ରହିବ, ବୁଝିପାରିଲେ? ତ ହଳଦୀ ଗୁଣ୍ଡ ପକା ହେଲା ସ୍ୱାଦ ଅନୁସାରେ। ତାପରେ ଆମେ ପକା ହେବ ମରିଚ ଗୁଣ୍ଡ। ମରିଚ ଗୁଣ୍ଡଟା ସ୍ୱାଦ ଅନୁସାରେ ଟିକେ, ମାନେ ବେଶୀ ରାଗ ନାହିଁ, ଅଳ୍ପ ଟିକେ ରାଗ ପାଇଁ ମରିଚ ଗୁଣ୍ଡଟା ନିଆହେଲା। ମରିଚ ଗୁଣ୍ଡ ପରେ ଆମର ପଡ଼ିଲା ଲୁଣ। ଆକୁ ପକା ହେବ। ପୁଣି ଲୁଣ ପକାଇ ସାରିଲା ପରେ ଆମର ଯେଉଁ ଅଛି ପନିର ମସଲାଟା, ପନିର ମସଲାଟା ଟିକେ ପକାଇବା। ପଡ଼ିଲା ସବୁ। ତାପରେ ଆମର କଞ୍ଚା ଟମାଟୋ, କଞ୍ଚା ଟମାଟୋ ପଡ଼ିଲା। କଞ୍ଚା ଟମାଟୋ ପଡ଼ିଲା ପରେ ଦୁଇଟା ଯାକୁ ମିକ୍ସ କରି ଭାଜିଦେଲେ ଇଏ ପୁରା ଡ୍ରାଏ ହେଇକି ଟିକେ ଆସିବ। ତାପରେ ଆକୁ ଆମେ ସ୍ୱାଦ ଅନୁସାରେ ପାଣି ଦେଇଦେବା। ପାଣି 2 ମଗ ଦେଇଦେଲୁ, ମାନେ ଛୋଟ ପାତ୍ରରେ 2 ମଗ ଦେଇଦେଲା ପରେ ଦେଖନ୍ତୁ, ଆମର ଗ୍ରେଭିଟା ମୋଟା ଟାଇପ୍ର ଟିକେ ଆସିବ। ତାପରେ ଆମେ ପନିର ଯାକ ପକାଇଦେବା। ପନିର ପକାଇଲା ପରେ ଆମର ଯେଉଁ ଗ୍ରେଭିଟା ଇଏ ମୋଟା ଟାଇପ୍ର ଟିକେ ଆସିବ। ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ଗ୍ରେଭିଟା ଏବେ କେମିତି ଦେଖାଯିବ। ଲାଷ୍ଟକୁ ଆମେ ମସଲା ଗୁଣ୍ଡ ଟିକେ ପକାଇଦେବା। ମସଲା ଗୁଣ୍ଡ ପକାଇକି ମାନେ ସ୍ମେଲ୍ ଆସିବ ଟିକେ। ଦେଖନ୍ତୁ, ଗ୍ରେଭି ଆସିଲା ପୁରା। ଯାହାହେଲେ ଘର ଇଏ ପୁରା ଦେଶୀ ଘର ତିଆରିକା, ବୁଝିପାରିଲେ? କେଉଁ ରେଷ୍ଟୁରାଣ୍ଟ ବି ନୁହେଁ। ତ ଲାଷ୍ଟ ଆମେ ଟେଷ୍ଟ କରିବା। ଦେଖନ୍ତୁ, ମୁଁ ନିଜେ ବନେଇଲି, ମୁଁ ନିଜେ ଖାଇବି କେମିତି ଲାଗୁଛି। ତ ଆପଣ ବି ବନାନ୍ତୁ ଘରେ, ଫୁଲ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ୱାଓ, ସୁପର ହେଇଛି, ବୁଝିପାରିଲେ? ଆପଣ ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ।